ଅବିକଳ ପୋଷା କୁକୁର ପରି କୁକୁରଙ୍କ ସହ ଖେଳୁଛନ୍ତି, ମଣିଷଙ୍କୁ ନିଜ ପଞ୍ଝା ଦେଖାଉଛନ୍ତି। କିନ୍ତୁ ଏହି ଜୀବଟିକୁ ଦେଖି ଲାଗୁଛି ଏହା ଏକ କୁକୁର ନୁହେଁ ମଣିଷ ବୋଲି। କ'ଣ ଆଶ୍ଚର୍ଯ୍ୟ ହୋଇଗଲେ ନା? ହଁ ଆଜ୍ଞା, ଅବିକଳ କୁକୁର ପରି ଦେଖାଯାଉଥିବା ଏହି ପ୍ରାଣୀଟି କୁକୁର ନୁହେଁ ବରଂ ଜଣେ ମଣିଷ। ବହୁତ ଦିନରୁ ଥିବା ନିଜ କୁକୁର ହେବାର ସ୍ୱପ୍ନକୁ ସେ ସତ କରିଛନ୍ତି। ଅନେକ ଲୋକଙ୍କର ଅନେକ ପ୍ରକାର ପସନ୍ଦ ଥାଏ। କିଛି ଲୋକ ନିଜ ଶରୀରକୁ ନେଇ ଖୁସି ନଥାନ୍ତି ଏବଂ ନିଜକୁ ପରିବର୍ତ୍ତନ କରିବାକୁ ଚାହିଁଥାନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଜାପାନର ଟୋକୋ ନାମକ ଜଣେ ବ୍ୟକ୍ତି, ଯିଏକି ଏବେ କୁକୁରରେ ପରିବର୍ତ୍ତନ ହୋଇଯାଇଛନ୍ତି। ଏହି ହ୍ୟୁମାନ୍ ଡଗ୍ ହେବା ପ୍ରକ୍ରିୟାରେ ତାଙ୍କୁ 2 ମିଲିୟନ୍ ୟେନ୍ ଅର୍ଥାତ୍ $22,000 ଖର୍ଚ୍ଚ କରିବାକୁ ପଡ଼ିଥିଲା। ଜାପାନର ଏକ କମ୍ପାନୀ ଜେପେଟ୍, ଯାହା ଟିଭି କମର୍ସିଆଲ୍ ଏବଂ ଫିଲ୍ମ ପାଇଁ କଷ୍ଟ୍ୟୁମ୍ ତିଆରି କରେ, ସେହି କମ୍ପାନୀ ଟୋକୋଙ୍କ ପାଇଁ ଏହିପରି ଏକ ହାଇପର୍ ରିଅଲିଷ୍ଟିକ୍ ଡଗ୍ ଆଉଟଫିଟ୍ ତିଆରି କରିଛି। ଏହି ଆଉଟଫିଟ୍ ପ୍ରସ୍ତୁତ କରିବା ପାଇଁ ତାଙ୍କୁ 40 ଦିନ ସମୟ ଲାଗିଥିଲା। ଏହି କମ୍ପାନୀ ମୂର୍ତ୍ତି, ବଡି ସୁଟ୍, 3D ମଡେଲ୍ ତିଆରି କରିବାରେ ବିଶେଷ ଭାବେ କାମ କରେ। କମ୍ପାନୀର ଜଣେ ମୁଖ୍ୟଙ୍କ କହିବା କଥା, ଏକ କୋଲି ଡଗ୍ ଭାବେ ତିଆରି ହୋଇଥିବା ଏହି ମଡେଲ 4 ଗୋଡ଼ରେ ଚାଲୁଥିବା ପ୍ରକୃତ କୁକୁର ଭଳି ଦେଖାଯାଏ। ଟୋକୋଙ୍କ କହିବା କଥା, ମୋର ପଶୁ ହେବା କଥାକୁ ମୋର ପରିବାର ଲୋକ ଏବଂ ମୋର ବନ୍ଧୁବାନ୍ଧବ ସହଜରେ ଗ୍ରହଣ କରିପାରିନଥିଲେ। ସେମାନେ ଏକଥା ଶୁଣିବା ପରେ ବହୁତ ଆଶ୍ଚର୍ଯ୍ୟ ବି ହୋଇଥିଲେ, କିନ୍ତୁ ନିଜ ପିଲାଦିନର ସ୍ୱପ୍ନକୁ ପୂରଣ କରି ମୁଁ ବେଶ୍ ଖୁସି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।